ସରକାର ସେମାନଙ୍କର ଦାବିଗୁଡ଼ିକୁ ସହୃଦୟ ତା ସହିତ ବିଚାର କରୁଛନ୍ତି, ତେଣୁ ସେମାନେ ଯେଉଁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିଛନ୍ତି, ଦୟାକରି ସେ ଆନ୍ଦୋଳନାତ୍ମକ ପ୍ରଥା ପନ୍ଥାକୁ ପ୍ରତିହାର କରି ନେବା ପାଇଁ ମୁଁ ଅନୁରୋଧ କରୁଛି। ମେଜର ଆନାଉନ୍ସମେଣ୍ଟ ଆମର ଯେଉଁ ଦାବି ଥିଲା ଠିକା ନିଯୁକ୍ତି ଉପରେ ଥିଲା, ତାପରେ ଠିକା ସମୟଟାକୁ ଆମର ଚାକିରିରେ ଗଣନା କରିବା ଥିଲା, ଆଉ ତାପରେ ଥିଲା ଆମର ମୂଳ ଗ୍ରେଡ୍ ପେ ଚେଞ୍ଜ କରିବାର କଥା ଥିଲା, ତାପରେ ସହିତ ଆମର କଳା କ୍ରୀଡ଼ା ଶିକ୍ଷକମାନଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଯେଉଁ ତିଆରି କରିବା ସେଇଟା ଥିଲା, ଏକ୍ସ କ୍ୟାଡରକୁ କ୍ୟାଡରଭୁକ୍ତ କରିବା, କିଛି ଗଣଶିକ୍ଷକ ଏବେ ବି ରେଗୁଲାର ହୋଇନାହାନ୍ତି ତାଙ୍କୁ ରେଗୁଲାର କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା, ଏଗୁଡ଼ା ସବୁ ଉପରେ ଆମର ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଏହିସବୁ ଯେଉଁ ଆମର କ୍ୟାଡର ସମ୍ବନ୍ଧୀୟ ଯେଉଁ ଗ୍ରେଡ୍ ପେ ଏବଂ ଛଅ ବର୍ଷ ଗଣନା କରିବା ଏହି ସମ୍ବନ୍ଧୀୟ କାର୍ଯ୍ୟକୁ କରିବା ପାଇଁ ଟିକିଏ ସମୟ ମାଗିଲେ ସରକାର, ତେଣୁ ଆମେ ସରକାରଙ୍କ ଉପରେ ଏହି ପ୍ରତିଶ୍ରୁତି ଉପରେ ଆସ୍ଥା ପ୍ରକଟ କରିକି ଆଜି ଆନ୍ଦୋଳନକୁ ସ୍ଥଗିତ ରଖୁଛେ। ମୁଁ ସେ ବିଷୟରେ କିଛି ଜାଣିନି, ତ ମୁଁ ଆମର ଏଉପିଟିଏଫ୍ ଆନ୍ଦୋଳନ ଡାକରା ଦେଇଥିଲା, ତେଣୁ ଏଉପିଟିଏଫ୍ ଆନ୍ଦୋଳନକୁ ସ୍ଥଗିତ ରଖିଲା। ସେ କରିପାରିବେ ଯାହାର କିଛି ଆନ୍ଦୋଳନ କରିବା ପାଇଁ କାହାକୁ, ତ ଏଇଟା ତ ଗଣତାନ୍ତ୍ରିକ ପଦ୍ଧତି ନା, ଯାହାର ଇଚ୍ଛା ହବ ଆନ୍ଦୋଳନ କରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ବ୍ୟାନରରେ ଅନେକ ଶିକ୍ଷକ ସଂଘ ଏଥିରେ ସାମିଲ ଥିଲେ, କିନ୍ତୁ ଅନ୍ୟ ଶିକ୍ଷକ ସଂଘ ମାନେ ନାହିଁ ନାହିଁ, ଯୋଉ ଶିକ୍ଷକ ସଂଘର ଲିଡର ମାନେ କହୁଛନ୍ତି ଆନ୍ଦୋଳନ କରିବା କଥା, ସେମାନେ ତୃଣମୂଳର ଆନ୍ଦୋଳନ ସହିତ ସେମାନେ ଜଡିତ ନାହାନ୍ତି, ତେଣୁ ତୃଣମୂଳରୁ ଯାହା ଆମର ଆସିଛି, ତାପରେ ମୁଁ ଯେହେତୁ ଏଉପିଟିଏଫ୍ ଡାକରାରେ ଆମର ଆନ୍ଦୋଳନ ଚାଲିଥିଲା, ଏଉପିଟିଏଫ୍ର ନିଷ୍ପତ୍ତି ଅନୁସାରେ ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ସେ ଦେଖାନ୍ତୁ ଗୋଟେ ଚିଠି କୋଉଠି ଆମେ ଦସ୍ତଖତ କରିଛୁ, ସମସ୍ତେ ବିରୋଧ କରିଥିଲେ, କିନ୍ତୁ ସେ ନିଜ ମନରୁ ସେ ନିଜେ ଏକା ଏକା ଏହାକୁ ସ୍ଥଗିତ କରିଛନ୍ତି। ଏଥିରେ କୌଣସି ଶିକ୍ଷକ ଏଥିରେ ସାମିଲ ନାହାନ୍ତି, କୌଣସି ସଂଗଠନ ସାମିଲ ନଥିଲେ, ଏବଂ ନିଜେ ଏଠି ଆଲୋଚନା କଲେ, ମତ ମାଗିଲେ, କିନ୍ତୁ କେହି ମତ ଦେଲେ ନାହିଁ ଆନ୍ଦୋଳନ ଚାଲିବ ବୋଲି ସମସ୍ତେ କହିଲେ, କିନ୍ତୁ ମା ସହ ନିଜେ ସେ ରୁମ୍ରେ ବସିକି ଏଇ ହଲ୍ରେ ବସିଥାନ୍ତି, ହଲ୍ରେ ମିଟିଂ ହେଇଥିଲା, କିନ୍ତୁ ମ୍ୟାଡମ୍ ଯାଇକି ସେ ରୁମ୍ରେ ସେ ନିଜେ କହିଦେଲେ ଯେ ଆମର ଏଇଟା ଗୋଟେ ସ୍ଥଗିତ ହେଲା। କାହିଁକି ସମୟ ମାଗିଲେ ସରକାର, ଆମେ ତ ଗଲା ବର୍ଷ ନଭେମ୍ବର ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଦେଇଦେଇ ଆସିଲୁ, ଆଉ ପୁଣି ସରକାରଙ୍କୁ ସମୟ ଦେବୁ? ସରକାର ପୁଣି କହିନାହାନ୍ତି ଆମକୁ ସମୟ ଦିଅନ୍ତୁ ବୋଲି। ଯଦି ସରକାରଙ୍କର ଗୋଟେ ଆନ୍ତରିକତା ଥାନ୍ତା, ତାହେଲେ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ସେ ଏଇ ସମୟ ଭିତରେ ମଧ୍ୟ 8-9 ମାସ ଭିତରେ ସେ ସରକାର କରିପାରିଥାନ୍ତା, କିନ୍ତୁ ବିଧାନସଭା ଗୋଟେ ସରକାର ତାଙ୍କର ଗୋଟେ ଦ୍ୱିତୀୟ କଥା କହିଛନ୍ତି। ଏବଂ ଅଗଣତାନ୍ତ୍ରିକ ଭାବରେ ଆନ୍ଦୋଳନର ନିଷ୍ପତ୍ତି ନିଆଯାଉଛି, ଯେତେବେଳେ ଆମେ 6-8 ସଂଗଠନ ଅଛୁ, ଭିତରୁ 8-8 ସଂଗଠନ ଆନ୍ଦୋଳନ ଚାଲିଲା ଚାଲିବା ପାଇଁ କହିଲା ବେଳେ 2-2 ସଂଗଠନ ତାଙ୍କର ସେ ମନା କରୁଛନ୍ତି, ତେଣୁ ସେହି ନିଷ୍ପତ୍ତି ଅନୁସାରେ ଏ କାର୍ଯ୍ୟକାରୀ ହେଉଛି, ତେଣୁ ଆମେ ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ବିରୋଧ କରୁଛୁ। ଆମର ନେତୃତ୍ୱରେ ଆମେ ଆନ୍ଦୋଳନକୁ ଜାରି ରଖୁଥିଲୁ, ଯେହେତୁ ସେମାନେ ରହିଗଲେ, ତେଣୁ ଆମେ ମିଳିତ ଶିକ୍ଷକ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଆମେ ପୁନର୍ବାର ବୋଲି, ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଶିକ୍ଷକ ସଂଘର ଲିଡର ମାନେ କହୁଛନ୍ତି ଆନ୍ଦୋଳନ କରିବା କଥା, ସେମାନେ ତୃଣମୂଳର ଆନ୍ଦୋଳନ ସହିତ ସେମାନେ ଜଡିତ ନାହାନ୍ତି, ତେଣୁ ତୃଣମୂଳରୁ ଯାହା ଆମର ଆସିଛି, ତାପରେ ମୁଁ ଯେହେତୁ ଏଉପିଟିଏଫ୍ ଡାକରାରେ ଆମର ଆନ୍ଦୋଳନ ଚାଲିଥିଲା, ଏଉପିଟିଏଫ୍ର ନିଷ୍ପତ୍ତି ଅନୁସାରେ ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଛୁ।